ବାତ୍ୟା ନା ଶୁଣୁ ଶୁଣୁ ବଜାରରେ ଲାଗିଲାଣି ନିଆଁ। ହୁ ହୁ ହୋଇ ବଢ଼ୁଛି ଆଳୁ ପିଆଜ ଓ ପରିବା ଦର। ଅଭିଯୋଗ ପରେ ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ କରିଛି ଯୋଗାଣ ବିଭାଗ। କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ଯୋଗାଣ ମନ୍ତ୍ରୀ। ଯିଏ କଳାବଜାରୀ କରିବ ତାକୁ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ, ଆଇନ ଅନୁଯାୟୀ କରାଯିବ। ସେପଟେ ଫସଲ କ୍ଷତି ନେଇ ଚିନ୍ତାରେ ଚାଷୀ କୂଳ। ଏବେ ଯେଉଁ ବାତ୍ୟାଟା ହେବ, ଯେଉଁ ଧାନଟା ଥୋଡ଼ ଟାଇମ୍, ଏଇ ଟାଇମ୍ରେ ପବନରେ ଥୋଡ଼ଟା ନଷ୍ଟ କରିଦେବ, ତା ସହିତ ବି ଅଧା ଯେଉଁ ଧାନ ଛିଞ୍ଚା ବାହାରିଛି ସିଏ ବି ନଷ୍ଟ ହୋଇଯିବ। 24 ତାରିଖ ବିଳମ୍ବିତ ରାତି କିମ୍ବା 25 ତାରିଖ ଭୋରରୁ ଓଡ଼ିଶା ଉପକୂଳରେ ମାଡ଼ ହେବ ବାତ୍ୟା ଦାନା। ହେଲେ ବାତ୍ୟା ଆସିବା ଆଗରୁ ଛାନିଆ ହେଲେଣି ଲୋକେ, ମାର୍କେଟରୁ ବୋହି ନେଉଛନ୍ତି କେଜି କେଜି ଆଳୁ ପିଆଜ ଆଉ ପରିବା, ଯାହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଏ ହେଉଛି କଟକ ଛତ୍ରବଜାରର ଦୃଶ୍ୟ। ଗତକାଲି ଆଳୁ କିଲୋ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ସିଧା କିଲୋ ପିଛା 20 ଟଙ୍କା ବଢ଼ି 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ସେମିତି ପିଆଜ ଦର ଗତକାଲି କିଲୋ ପ୍ରତି 40 ଟଙ୍କା ଥିବା ବେଳେ ଆଜି ଏକାଥରେ କେଜିକୁ 30 ଟଙ୍କା ବଢ଼ି 70 ଟଙ୍କାରେ ପହଞ୍ଚିଛି ପିଆଜ। ବାତ୍ୟା ନାଁରେ ଅସାଧୁ ବ୍ୟବସାୟୀ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ାଇ ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଗ୍ରାହକ। ବାତ୍ୟା ତ କୁଆଡ଼େ ସିଆଡ଼େ ଯିବ, ହେଲେ କ୍ଲାଇମେଟ୍ ଭଲ ଅଛି, ଏମାନେ ହାୱା କରି ଜାଣିଶୁଣିକିରି ରେଟ୍ ବଢ଼େଇ ଦେବେ। ପରଦିନ ଆମେ ଆଳୁ ନେଇଥିଲୁ ଯେଉଁଠି 90 ଟଙ୍କା 100 ଟଙ୍କା ଭିତରେ ଥିଲା ଭଲ ଆଳୁ, ଆଜି ଏକାଥରେ 160 150 ଏଇ ରେଟ୍ରେ ବଢ଼ୁଛନ୍ତି। ସେପଟେ ଦର ବୃଦ୍ଧିକୁ ନେଇ ଖବର ପ୍ରସାରଣ ପରେ ଛତ୍ରବଜାରରେ ଯୋଗାଣ ବିଭାଗର ଟିମ୍ ପହଞ୍ଚି ବିଭିନ୍ନ ହୋଲସେଲ୍ ପଏଣ୍ଟରେ ଚଢ଼ାଉ କରିଛନ୍ତି। ତାର ଆମେ ପ୍ରତି ହୋଲସେଲର ଆଉ ରିଟେଲ୍ ପଏଣ୍ଟ ସବୁ ଚେକ୍ କରୁଛୁ, ସେମାନଙ୍କର କ'ଣ କେତେ ରେଟ୍ରେ କ'ଣ ଆଣିଛନ୍ତି ଆମେ ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରୁଛୁ। ଯାଞ୍ଚ କଲା ପରେ କ'ଣ ରିପୋର୍ଟ ଆସୁଛି ଆମେ ମଧ୍ୟ ତାକୁ କିଛିଟା ସିଜ୍ କରିବୁ ବୋଲି ମଧ୍ୟ ଡିସାଇଡ଼ କରିଛୁ, ଯେଉଁଟା ସବୁ ମାନେ କଳାବଜାରୀ କରୁଛନ୍ତି କିମ୍ବା ଅତ୍ୟଧିକ ରେଟ୍ରେ ସେମାନେ ସବୁ ବିକ୍ରି କରୁଛନ୍ତି। ଏପଟେ କିନ୍ତୁ ବାଲେଶ୍ୱରରେ ଗତକାଲିଠାରୁ ଆଳୁ ପିଆଜ ଦର ବଢ଼ିନାହିଁ। ବାତ୍ୟା ପାଇଁ ନୂଆ ବଜାରରେ ଆଳୁ ପିଆଜ କିଣିବା ପାଇଁ ଗ୍ରାହକଙ୍କ ଲାଗିଛି ଭିଡ଼। ସେପଟେ କେନ୍ଦ୍ରାପଡ଼ାରେ ଆବଶ୍ୟକ ଅନୁସାରେ ଆଳୁ ପିଆଜ ମହଜୁଦ ଅଛି, ତେଣୁ ତରବରିଆ ଭାବେ ଲୋକେ ଅଧିକ ପରିମାଣରେ କିଣନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ଜିଲ୍ଲା ବଣିକ ସଂଘର ସଭାପତି। ଆଳୁ ଆପଣଙ୍କର 32 ଟଙ୍କା କେଜି ଭଲ ଆଳୁଟା, ବଡ଼ ସାଇଜ୍ ଆଳୁଟା, କଳାବଜାରୀ ସେମିତି କିଛି ହେଉନାହିଁ, ଆଳୁ ଆଭେଲେବୁଲ୍ ଅଛି। ଏବଂ ଆଳୁ ଯେଉଁଭଳି ଲୋକ ବାତ୍ୟା ପାଇଁ ଯେଉଁଭଳି ବେଶୀ ମାତ୍ରାରେ ନେଉଥିଲେ ସେମିତି ମାତ୍ରା ବି ନେଉନାହାନ୍ତି। ମୋର ନିଶ୍ଚିତ ଭାବରେ ଆଗ ଅପେକ୍ଷା ଟିକେ ଅଧିକ ଅଛି, ଯେଉଁଟାକି ଆମେ 25 ଟଙ୍କା 26 ଟଙ୍କାରେ ପାଇଯାଉଥିଲେ, ଆଜି 30 32 ଟଙ୍କାରେ ନେଉଛନ୍ତି। କିନ୍ତୁ ତଥାପି ତ ବାତ୍ୟା ପାଇଁ ଆମକୁ ଆଗରୁ ସଜାଗ ହେଇକି ନେବାକୁ ପଡ଼ିବ, ଆଉ ନେଇଛୁ ସେଥିପାଇଁ। ସୟଦ ମୁସ୍ତାକ ଅଲି, ସୟଦ ସାହେବ ଟ୍ରେଡର୍ସ, କେନ୍ଦ୍ରାପଡ଼ା ବଣିକ ସଂଘର ସଭାପତି। ଆଜ୍ଞା, ଆଳୁ ରେଟ୍ ପୂର୍ବରୁ ଯାହା ଥିଲା ଏବେ ସେଇଆ ଅଛି, ଆସନ୍ତା ବି ଯେତିକି ଆଳୁ ମହଜୁଦ ଅଛି 15 ଦିନ ଯାକେ କୌଣସି ଅସୁବିଧା ହେବାର ନାହିଁ। ଏ ଆଳୁ ପାଇଁ ଖାଲି ପ୍ୟାନିକ୍ ହେଉଛନ୍ତି, କିଛି ପ୍ୟାନିକ୍ ହେବାର ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ପିଆଜ ମହଜୁଦ ଥିବାରୁ ଭୟଭୀତ ହୋଇ ଅଧିକ ନ କିଣିବାକୁ ନିବେଦନ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ଓଡ଼ିଶା ବ୍ୟବସାୟୀ ମହାସଂଘ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଅଛି ଏବଂ ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ଷ୍ଟକ୍ ଗଚ୍ଛିତ ଅଛି ଏବଂ ମାଲ୍ ବି ଅନ୍ୟ ଷ୍ଟେଟ୍ରୁ ବର୍ତ୍ତମାନ ଆସୁଛି, ତେଣୁ କୌଣସି ସମୟରେ ପାନିକ୍ ବାଇ କରନ୍ତୁ ନାହିଁ। ଆଳୁ ପିଆଜ ମଧ୍ୟ ଯେତିକି ଦରକାର ସେତିକି ନିଅନ୍ତୁ, ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ଏମିତି କିଛି ବ୍ୟସ୍ତ ହେବାନି। ତେବେ ବାତ୍ୟାକୁ ନେଇ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଜି ସନ୍ଧ୍ୟାରେ ଯୋଗାଣ ଅଧିକାରୀ ଓ ବ୍ୟବସାୟୀଙ୍କୁ ନେଇ ମନ୍ତ୍ରୀ ସମୀକ୍ଷା କରିବା ପରେ କଳାବଜାରୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ହେଲେ ଏସବୁ ଭିତରେ ବାତ୍ୟା ପାଇଁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଦୃଶ୍ୟ। ନଦୀପଠାରେ ବାଇଗଣ, କୋବି, କାକୁଡ଼ି, ମୂଳା, କଞ୍ଚାଲଙ୍କା ଓ ଭେଣ୍ଡି ଫସଲ ଲାଗିଛି, ଆଉ କିଛିଦିନ ପରେ ଅମଳ ହୋଇଥାନ୍ତା। କିନ୍ତୁ ବାତ୍ୟା ପ୍ରଭାବରେ ଯଦି ବର୍ଷା ହୁଏ ତାହେଲେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା କରିଛନ୍ତି ଚାଷୀ। ଜମା ରେଟ୍କୁ ବଢ଼ାନ୍ତୁ ନାହିଁ, ଅନେସେରି ମହଜୁଦ କରିକି ଜିନିଷକୁ ରଖିକିରି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ଯେଉଁମାନେ ଏଇ ପରିସ୍ଥିତିର ସୁଯୋଗ ନେଇ କଳାବଜାରୀ କରିବେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଶ୍ଚିତ ଭାବରେ ନିଆଯିବ। ଯଥେଷ୍ଟ ଖାଦ୍ୟ ପଦାର୍ଥ ଓଡ଼ିଶାରେ ମହଜୁଦ ଅଛି। ଏ ହେଉଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳ ଦୃଶ୍ୟ। ବାତ୍ୟା ଦାନା ଭୟରେ ଚାଷୀ ଆତଙ୍କିତ। ଧାନ ଅମଳର ସମୟ ହୋଇନଥିଲେ ମଧ୍ୟ କଞ୍ଚା ଧାନ କାଟିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସେହିପରି ପନିପରିବା, ଫୁଲ ଓ ଛତୁ ଚାଷୀ ମଧ୍ୟ ଫସଲ ତୋଳିବାକୁ ବାଧ୍ୟ ହେଉଛନ୍ତି। ନଦୀ ପଠାରେ ବର୍ତ୍ତମାନ ଚାଷୀ ଲକ୍ଷ ଲକ୍ଷ ଟଙ୍କା କରଜ କରି ଋଣ କରି ବର୍ତ୍ତମାନ ଚାଷ କରିଛନ୍ତି, ଚାଷ ଜମିରେ ପକାଇଛନ୍ତି, ବର୍ତ୍ତମାନ ଚାଷ ପୁରା ଫସଲ ପୁରା ସବୁକିଛି ନଷ୍ଟ ହୋଇଯିବ। ଧାନ ଚାଷ ମୁଁ 4 ଏକର କରିଛି, ବାଇଗଣ ଗୋଟେ 30 ଡିସିମିଲ୍ କରିଛି, ଝୁଡ଼ଙ୍ଗ ଗୋଟେ 10 ଡିସିମିଲ୍ କରିଛି। ଧାନ ଏଇନା ମଥା ମାରୁଛି, ଆମର ସବୁ ଧାନ ବାହାରିକିରି
କିଛିଟା ବିଲ ସବୁ ପେଟରେ ଅଛି ଥୋଡ଼ ଧାନ। ତାପରେ ଏଇ ଯୋଉ ପବନ ଫବନ ଯୋଉଭଳିଆ ଟିଭିରେ ନ୍ୟୁଜ୍ ଆମେ ଶୁଣୁଛୁ ଯଦି ଆସିବ ସବୁ ନଷ୍ଟ ହୋଇଯିବ। ଗଞ୍ଜାମ ଜିଲ୍ଲାରେ ବାତ୍ୟାକୁ ନେଇ ଭୟଭୀତ ଚାଷୀ। ଆସିକା ଧରାକୋଟ ଅଞ୍ଚଳରେ କିଏ ଅଧା ପାଚିଲା ଧାନକୁ ଜମିରୁ କାଟି ଆଣିଲେଣି ତ ଆଉ କିଏ ଅମଳ ଫସଲକୁ ସୁରକ୍ଷିତ ଘରେ ପହଞ୍ଚାଇବାରେ ଲାଗି ପଡ଼ିଛନ୍ତି। ପରିବା ଚାଷୀ ବି ଏଠି ଚିନ୍ତାରେ। ବର୍ଷ ତ ବର୍ଷାର ଅଭାବ ଆଉ ପାଣିର ଅଭାବ ତ ବହୁତ କଷ୍ଟରେ ପମ୍ପ ପାଣି କରିକି ଯିଏ ଯାହାର ବ୍ୟବସ୍ଥା କରିକି ଧାନ ରୁଆ ହୋଇଥିଲା କିନ୍ତୁ ଏବେ ପାଚିଲା ଧାନରେ ଯେତେବେଳେ ବର୍ଷା ଆସୁଛି ତ ବହୁତ ଭୟ ଅଛି ଆଉ ଯଦି ଅତ୍ୟଧିକ ବର୍ଷା ହେଲା ତ ଆମ ଖାଇବା ପାଇଁ ବି ଅସୁବିଧା ହେବ। ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।